ଆରେ ଏ କଣ୍ଢେଇ କାହାର? କେହି ତ ନାହାନ୍ତି। ୱାଓ, ଏତେ ସୁନ୍ଦର କଣ୍ଢେଇ, ମୁଁ ୟାକୁ ନେଇଯିବି। ଶୁଣ, ଆରେ ଇଏ କାହାର ଶବ୍ଦ? ମୁଁ କଣ୍ଢେଇ କହୁଛି, ମତେ ସାହାଯ୍ୟ କର। କଣ ତୁମେ ସତରେ କଥା କହୁଛ? ମୁଁ ଜଣେ ଇଚ୍ଛାଧାରୀ ନାଗିନ। ମତେ ଜଣେ ତାନ୍ତ୍ରିକ କଣ୍ଢେଇରେ ବନ୍ଦୀ କରିଦେଇଛି। ହେଲେ ମୁଁ ତୁମକୁ କେମିତି ମୁକ୍ତ କରିବି? ପ୍ରଥମେ ମତେ ଗୋଟେ ନିର୍ଜନ ସ୍ଥାନକୁ ନେଇ ଚାଲ। ଏଇଠି କେହି ନାହାନ୍ତି, ଏବେ କୁହ। କଣ୍ଢେଇ ବେକରେ ଥିବା ନାଲି ଫିତାକୁ ଖୋଲି ଦିଅ, ମୁଁ ମୁକ୍ତ ହେଇଯିବି। ଠିକ ଅଛି, ଖୋଲି ଦଉଛି। ଆରେ ମୁଁ ତ ମୁକ୍ତ ହେଇଗଲି। ଶୁଣ, ମୁଁ ତୁମର ଦୁଇଟା ଇଚ୍ଛା ପୂରଣ କରିବି। କୁହ ତୁମର କଣ ଦରକାର? ମତେ ଗୋଟେ ଭଲ ମୋବାଇଲ ଦିଅ। ଠିକ ଅଛି। ହଉ, ତୁମର ଦ୍ୱିତୀୟ ଇଚ୍ଛାଟି କୁହ। ମୋ ଭିଡିଓକୁ ଯିଏ ଲାଇକ୍ କରିବ ସେ ସବୁବେଳେ ଖୁସିରେ ରହୁ। ତଥାସ୍ତୁ।